ଆଜ୍ଞା ନମସ୍କାର, ମୁଁ ପ୍ରକାଶ ରାମ, ସିଞ୍ଜେଣ୍ଟାରେ କାର୍ଯ୍ୟରତ ଅଛି। ବର୍ତ୍ତମାନ ଆମେ ଆସିଛେ ମକାପଦରେ ବୁଲିବା ପାଇଁ। ତ ଆମେ ଜାଣିବା ଚାଷୀଙ୍କ ପ୍ରତିକ୍ରିୟା କ'ଣ। ଆଜ୍ଞା, ଆପଣ ନାମଟା କହିଲେ? ଦିଲ୍ଲୀପ କୁମାର। ଆପଣ ଗ୍ରାମ? କାକରଡ଼ା। କାକରଡ଼ା, ଆପଣ ଏଇଟା କେଉଁ ଭେରାଇଟି ଲଗେଇଥିଲେ? ସିଜିନ୍ଟା ସୁଗାର ଡୁଏ। ସିଜିନ୍ଟା ସୁଗାର ଡୁଏ ଲଗେଇଥିଲେ। ଆପଣ ଏଇଟା କେବେ ଲଗେଇଥିଲେ? ଜୁନ 15-20 ବେଳକୁ ଲାଗିଥିଲା। ଏବେ ହେଲାଣି ସେପ୍ଟେମ୍ବର 28, ମାନେ 70-75 ଦିନ ହେଇଛି। ତ ଆପଣଙ୍କୁ ଏଇ ମକାରେ କ'ଣ ଭଲ ଲାଗିଲା, କ'ଣ ଏହାର ଖାସିୟତ ଥିଲା, କ'ଣ କେମିତି? ସୁଗାର ଡୁଏର ଖାସିୟତ ହେଲା ଯେ ଏହାର ଠିକ ନାଡ଼ଟା ଲମ୍ବା ରହୁଛି, ପ୍ଲସ୍ ଯେଉଁ ମୁହଁଟା ଚିପି ହେଇକି ରହୁଛି, ଆଉ ଅନ୍ୟ ମକାଠୁ ଏହାର ଗୋଟେ ଧାଡ଼ି ଅଧିକା ରହୁଛି। ପ୍ଲସ୍ ଆମେ ଯେଉଁ ଜୁଇ ଫୁଇ ଯେଉଁ କିରା ଖାଇ ଦେଉଛନ୍ତି, ମୁହଁଟା ଛତିଆ ହେଇଗଲେ ପାକଳ ହେଲା ଆଡ଼ୁ, କିନ୍ତୁ ଆର ଏଇଟା ମୁହଁଟା ଚିପି ହେଇକି ରହିଥାଉଛି। ଆପଣ ଏହା ସହିତ କେଉଁ ଭେରାଇଟି ଲଗେଇଥିଲେ? ଇଏ ଲଗେଇଥିଲି ଆମର ସେ ଯେ ଇଣ୍ଡୋସ୍। ଓ, ଇଣ୍ଡୋସ୍ ଲଗେଇଥିଲେ ଆପଣ। ତ ତା ସହିତ ଏହାର ମାନେ ତୁଳନାରେ କ'ଣ, ମାନେ ଅଧିକ ଖାସିୟତ ଏହାର କ'ଣ ଅଛି? ଆର ମୁଖ୍ୟ ଜିନିଷ ହେଲା ମୁହଁଟା ଚିପି ହେଇକି ରହୁଛି, ଆଉ ଟିକେ ମିଠା ରହୁଛି, ଆଉ ଗ୍ରାହକ ଟିକେ ତାର ଯୋଉ କଲର୍, ମଞ୍ଜିର କଲର୍ ଯୋଗୁଁ ଦୁଇଟା ଯେ କଲର୍ ହଉଛି, ଧଳା ଆଉ ହଳଦିଆ କଲର୍ ରହୁଛି, ସେ କଲର୍ଟା ଲୋକଙ୍କର ଟିକେ ପସନ୍ଦ ହେଉଛି। ଠିକ୍ ଅଛି, ଆମେ ବର୍ତ୍ତମାନ ଏଇଟା ଟିକେ ଖୋଲିକି ଦେଖିବା କି ଭିତରେ ମଞ୍ଜି କେମିତି ଉପରେ ଯାଇ ଫିଲ୍ ହେଇବ, କ'ଣ ହେଇଛି। ମଞ୍ଜିର କଲର୍ ଦୁଇ ପ୍ରକାର ଥାଉଛି ଲାଷ୍ଟ ପର୍ଯ୍ୟନ୍ତ, ଆର ଧଳା ଆଉ ହଳଦିଆ, କ'ଣ କହିଲେ ଆପଣ ଆଉ ଥରେ କହିଲେ? ଧଳା ଆଉ ହଳଦିଆ ମଞ୍ଜି ପୁରା ଥାଉଛି, ଆଉ ଲାଷ୍ଟ ମୁହଁରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଖୋଲିଦେଲେ ଦେଖିବା ଏପର୍ଯ୍ୟନ୍ତ ପୁରା ମଞ୍ଜି ତାର। ଆପଣ ଦେଖିପାରୁଥିବେ ପୁରା ଉପର ଯାଏ ବି ମଞ୍ଜି ଅଛି, ମଧ୍ୟ ଏଇଠି ଦେଖିପାରିବେ ପୁରା ଉପର ଯାଇ ମଞ୍ଜି, ଗୋଟେ ଜାଗା ବି ଫାଙ୍କା ନାହିଁ ଏଇଥିରେ। ତ ଏଇଥିରେ ଆପଣ ଧାଡ଼ି କେତେଟା କ'ଣ ରହୁଛି? ଆଉ ଆର ଧାଡ଼ି ହେଉଛି 18 ରହୁଛି। କେ ସାର ଗଣି ଯାଇଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18 ତ ଧାଡ଼ି ରହୁଛି। ତ ଆପଣ ସେ ଯେଉଁ ଚେକ୍ ଭେରାଇଟିରେ କେତେ ରହୁଥିଲା? ତାର 16-17। ତା ମାନେ ଗୋଟେ ଦୁଇଟା ଧାଡ଼ି ଅଧିକା ରହୁଛି। ତ ଆପଣ ଯେହେତୁ ଗୋଟେ ସଫଳ ଚାଷୀ ଏବଂ ଗୋଟେ ବଡ଼ ଚାଷୀ, ତ ଆପଣ ଚାଷୀ ଭାଇମାନଙ୍କୁ କ'ଣ କହିବେ, କ'ଣ ୟା ବିଷୟରେ କହିବେ କି କିଛି ବି ଉପଦେଶ କ'ଣ ଆପଣ? ଚାଷୀ ଭାଇମାନେ ଆମର ସୁଗାର ଡୁଏ ଲଗାନ୍ତୁ, କିଛି ଅସୁବିଧା ନାହିଁ, ଅନ୍ୟ ଭେରାଇଟି ଅପେକ୍ଷା ଭଲ ଅମଳ ଆସୁଛି, ଆଉ ଭଲ ଆର ଯେଉଁ ଆମେ ଜୁଇ କିରା ଏମାନଙ୍କ ଦାଉରୁ ରକ୍ଷା ପାଇବା ପାଇଁ ପୁରା ମୁହଁଟା କଭର୍ ଥାଉଛି, ବର୍ଷାରେ ପାଣି ବି ଭିତରେ ପଶିବନି, ଆଉ ଅନ୍ୟ ଭେରାଇଟି ଯେଉଁ ମୁହଁଟା ପାକଳ ହେଲା ଆଡ଼ୁ ଇଏ ହେଇଯାଉଛି, ଖୋଲି ଯାଉଛି, ସେ ପାଣି ପଶି ପୋଚକା ହେଇଯାଉଛି ଉପର ଆଡ଼ୁ, ଏଇଟା ସେଇଟା ହବନି, ସେଇଟା ହବନି। ଆଉ ଯେଉଁ ଚାଷୀମାନଙ୍କର ମିଠା ମକା ଚାଷୀମାନଙ୍କ ମୁଖ୍ୟ ଅଭିଯୋଗ ଥାଏ ଯେ କେନା, ଯେଉଁଟାକି ଆମେ ଇଂଲିଶରେ ମଲ୍ଟି କପିଂ କହୁ, ସେଇଟାର ଆପଣ କ'ଣ କହିବେ? ନାଇଁ, ଆର କେନା ବର୍ତ୍ତମାନ ବାହାରୁନି, ଦେଖିବାକୁ ଗଲେ ଟୋଟାଲି କେନା ନାହିଁ, ଭଲ ଭେରାଇଟି, କିଛି ଅସୁବିଧା ନାହିଁ। ଠିକ୍ ଅଛି ଆଜ୍ଞା, ଆଜି ଆମେ ଜାଣିଲୁ, ଏଇଆ ରହିଲା ପ୍ରତିକ୍ରିୟା। ନମସ୍କାର।